ଆମେ ଦେଖେଇ ତ ଆସୁଛୁ ମଶାଣି ମଣ ଆପଣ ଦେଖିପାରୁଥିବେ ତୁମକୁ ଭଲସେ ଦେଖେଇ ଦେଉଛି ଚାଲୁନ ଭାଇ ଦେଖୁନ ଦେଖନ୍ତୁ ଏଇଟା ଆମ ରାସ୍ତା ଏବେ ଟ୍ରାକ୍ଟର ଯାଏ ତଳ ଆଣେ ଧାନ ଧାନ ଆଣତେ ଯାଏ ଏଇଟା ଆମର ବହୁତ ଖଣି ଭରି ବହୁତ ନା କମ୍ ଏଇଠି ସବୁ ଶ୍ରମିକମାନେ କୃଷି କ୍ଷେତ୍ର ଏବଂ ଗୋରୁ ଛେଳି ପାଳନ କରି ନିଜର ଜୀବିକା ନିର୍ବାହ କରିଥାନ୍ତି ତେଣୁ କରି ୟାକୁ ଆମେ ଉପକାରରେ ଲାଭଯୁକ୍ତ ପୂର୍ଣ୍ଣ କାର୍ଯ୍ୟ କରିଥାଉ ପ୍ରକାର କାମ ହୁଏ ବିୟର ଆମେ ଏବେ ତଳ ବନ୍ଧଣା ପହଞ୍ଚିଯାଇଛୁ ଆପଣ ଦେଖିପାରୁଥିବେ ଏ ହେଲା ତଳ ବନ୍ଧଣାଳ ଏଇ ବଇଁତ କୋଳି ଗଛ ଦେଖନ୍ତୁ ଏଠାରେ କୋଳି ତାଳ ଗଛ ଛୋଟ ହେଇଛି ବଢିନା ଖାଇତେ ଆସିବ ଏ ଦେଖନ୍ତୁ ବିଲ ଆହୁରି ପଛରେ ଦୁଇ ଜଣ ଦେଖନ୍ତୁ ଛୋଟା ହେଇଯାଇଛନ୍ତି ଆସିପାରୁନାହାନ୍ତି ଯିଏ ପଛି ଆଉ ଜଣେ ସିଙ୍ଗିଲ ଏ ଦେଖନ୍ତୁ ଏଇଠି ଗୋଟେ ଛୁଆ ଥିଲା ବହୁତ ମାଛ ଥିଲା ହାତୀ ଆସି କାଦ କରିଦେଇଛନ୍ତି ମାଛ ଗୁଡା ସବୁ ଚକଟି ଯାଇଛନ୍ତି ଦାନ୍ତ ଗୁଡା ଖାଲି ଏ ଦେଖ କଲରା ଗାଡି ଏଇ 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 କଲରା ଗାଡି ଏ ଦେଖନ୍ତୁ ପୁରା ମରିଯାଇଛି ଏଇ ଦେଖ କଲରା ଗଛ ତା ଭିତରେ କଲରା ତାଙ୍କ ବାଡ଼ି ନା ଆମେ ଯିମୁ ନାହିଁ ଏଇ ଦେଖନ୍ତୁ ଆମର ଆମ୍ବ ଗଛ ଆମ୍ବ ମଦାଙ୍ଗ ଅଛି ମଦାଙ୍ଗ ଢେର ଅଛି ଏଇ ଦେଖନ୍ତୁ ଆମ ଦାନ୍ତ ଗାଡି ଏ ବରକୋଳି ଗଛ ଛୋଟ ହେଇଛି ଆମେ ବଡ଼ ହେଲେ ଖାଇମୁ ଏ ଜାମୁକୁଳି ଏ ଦେଖନ୍ତୁ ଏଇଠି ବଇଁଚ କୁଳି ଆଗରେ ଧାଇଁ ଚାଲରେ ଖାଇବ ଯଦି ଏ ଦେଖନ୍ତୁ ବଇଁଚ କୁଳି ଗଛ ଆଗକୁ ଆମେ ଆହୁରି ଯିବୁ ବଇଁଚ କୁଳି ଖାଇତେ ହାଏ ବଇଁଚ କୁଳି ଖାଅ ଜବର ଏଇ ଦେଖ ବଇଁଚ କୁଳି ହେଇଛି ଏଇ ତାକୁ ଆମେ ଆଣିକି ଏଇଭଳିଆ କାଳିଆ କଲର ହେଇଥିବ ପାଚିକି ଖାଇଯିବ କିନ୍ତୁ କଷା ଲାଗୁଛି କଞ୍ଚା ବେଳେ ସେପଟେ ହେଲା ଦେଖେଇ ମୁଁ ଟିକେ ନା କହିଲି ଦେଖା ଯାଇ ହାଇ ପ୍ରେମ ପାଗଳ ଗୁଡ଼ା ଛାଡ଼ ଏ ଫଲ ମି କହିଛନ୍ତି ବିଚି କାକା ସିଏ ମୋ ବାପାର ଭାଇ ଆମେ ଯାଉଛୁ ସେପଟେ ବନ୍ଧନା ଥିଲା ଉପର ବନ୍ଧନା ଏବେ ଆମେ ନମସ୍କାର ଯାଉଛୁ ତ ୟୁ ହ୍ୟାପି ବଇଁଚ କୁଳି ଖୋଜି ଖୋଜି ଯାଉଛୁ ତୁ ବଇଁଚ କୁଳି ଆଗରେ ଖାଇବି ଯା ତୋଳି ଖାଇକି ଦେଖେଇବୁ ଆମକୁ ତୁମକୁ ଦେଖେଇବୁ କେମିତି ବଇଁଚ କୁଳି ଅଟେ ଏଇ ଦେଖନ୍ତୁ ଏପଟେ ଟ୍ରାକ୍ଟର ଯାଏ ଆପଣଙ୍କର ଯଦି ଟ୍ରାକ୍ଟର ଅଛି ଫୋନ୍ ନମ୍ବର ଦେଇଦିଅନ୍ତୁ ଆମେ ଫୋନ୍ କରିବୁ ଦେଖୁଛନ୍ତି ଆମେ କେତେ ବଡ଼ ବଡ଼ ଜଙ୍ଗଲ ଭିତରେ ଆସିକି ପହଞ୍ଚି ଗଲୁଣି କିନ୍ତୁ ଆମକୁ ବିଭିନ୍ନ ହାତୀ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର ଫୋନ୍ ନମ୍ବର ଦେଇଦିଅନ୍ତୁ ରାତିରେ ଆସିବେ ଆମେ ଫୋନ୍ କରିଦେବୁ ନେଗେଟିଭରେ ନେବେନି ଏଇ ଦେଖନ୍ତୁ ବଇଁଚ କୁଳି ଦେଖନ୍ତୁ ଏଇ ଛୁଆଟି ବଇଁଚ କୁଳି ଖାଇବ ବୋଲି କେମିତି ହେଉଛି ଏଇଠି ଦେଖ ଏଇଠି ଦେଖନ୍ତୁ କେତେ ବଇଁଚ କୁଳି କଞ୍ଚା ହେଇଛି ସେ କାଙ୍ଗାଳିଆ ଭଳି ଖାଇକି ଧାଇଁଛନ୍ତି ଦେଖ ଏଇ ଦେଖ ଯେଉଁ ହଳଦିଆ ଡ୍ରେସ୍ ପିନ୍ଧିଛି ସେ ମୁହଁ ଦେଖାଉନାହିଁ କିନ୍ତୁ ବଇଁଚ କୁଳି ଖାଇତେ ଆସିଦେ ହେଲା ଚିନୁ ଆମର ଆଗରେ ତିନି ଜଣ ଚାଲିଛନ୍ତି ଏଇ ଜଣେ ଆହୁରି ଏଇଠି ପ୍ରେମ ପାଗଳ ଦିଟା ଚାଲିଛନ୍ତି ପ୍ରେମ ପାଗଳ ଦେଖନ୍ତୁ ତାଙ୍କ ଫୋନ୍ ଧରିକି ଚାଲିଛନ୍ତି ସେ ମରିଗ କଧେ ବାଟର ଏଇ ଦେଖନ୍ତୁ ଆମର କେତେ ବଢ଼ିଆ ଫୁଲ ଗଛ ସାଙ୍ଗରେ ଏ କୃଷ୍ଣ ଚୂଡ଼ା ଫୁଲ ଗଛ କାଳିଆ କାଳିଆ ଦେଖାଯାଉଛି କ୍ୟାମେରାର ହଁ ଆସିଲା ବେଳେ ଦେଖେଇଦେବୁ ଏଇଠି ପଡ଼ିଛି ଦେଖନ୍ତୁ ପଡ଼ିଛି ଦୁଇଟା ଦେଖିଦିଅନ୍ତୁ କାଇଁ ମନ ଏଇ ଦେଖ ଜଙ୍ଗଲରେ କେମିତି ଘର କରିଛି କି ରହିଛନ୍ତି ଏଇ ଯୋଉ ହଳଦିଆ ସାର୍ଟ ପିନ୍ଧୁଛନ୍ତି ସେ ବହୁତ ଖନା ଅଛନ୍ତି ତାଙ୍କ ମୁହଁଟା ଟିକେ ଦେଖିବା ଚିନୁ ଭାଇ ଚିନୁ ଏଇ ଚଢେଇ ବସା ଥିଲା ଏବେ ଚଢେଇ ନାହାନ୍ତି ଆମ ବିଚି କାକା ଯିଏକି ମୁଖ୍ୟ ଅଧିକାରୀ ତାଙ୍କ ମୋବାଇଲ ତାଙ୍କ ଷ୍ଟିକ୍ ଟିକେ ତାଙ୍କ ମୁହଁଟା ଦେଖିବା ପାଇଁ ସମସ୍ତେ ଅଛନ୍ତି
ହ୍ୟାଲୋ ଫ୍ରେଣ୍ଡସ୍, କିଏ ବଇଁଚକୁଳି ଖାଇବ? ବଇଁଚକୁଳି ନାଁ ଶୁଣୁନଥିବ, କାହିଁକିନା ଟାଉନ୍ ଛୁଆମାନେ ବହୁତ ମୋବାଇଲ ଦେଖନ୍ତି, କିନ୍ତୁ ବଇଁଚକୁଳି ନାଁଟି ଶୁଣୁନଥିବ, କାହିଁକିନା ତାଙ୍କର ଦେଖନ୍ତୁ ବଇଁଚକୁଳି ଏଇଟା କଣ୍ଟାଟା, ଏଇଟା କଣ୍ଟାଟା, ଏଇଟା କଣ୍ଟାଟା କ୍ୟାମେରାରେ ଖୁମ୍ବି ଦେଇଥିବେ ଏକା ସହିତ କ'ଣ ଏପଟେ କଲେ ନା ହାଟା ଗୋଟେ ଅଛି ହଟା ଭିତରେ
ଆଣୁନୁ ତୋ ଖାଇବୁ ଯେମିତି ସେମିତି ଆଣିବୁ ବେ ଏଇ ବେ ଗୋଟେ କି ଫଳ କମେଣ୍ଟରେ ଲେଖିକି ଦିଅନ୍ତୁ ଆପଣଙ୍କ ଘରକୁ ନେଇଯିବେ ଏଇଠି ଭିଡ଼ ଟିକେ ରଖିବା।